ପରିଣତ ବୟସରେ ପରିବାର ବୋଝ, ବୃଦ୍ଧାଙ୍କ କାନ୍ଧରେ ଭିନ୍ନକ୍ଷମ ସ୍ୱାମୀ ଓ ପୁଅର ବୋଝ, ଅସହାୟ ପୁରା ପରିବାର, ଅଣ୍ଟା ସଳଖି ଛିଡ଼ା ହୋଇପାରୁନଥିବା ବେଳେ ମନରେ ଦମ୍ଭ ହାରିନାହାନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ ମଝିକା ଗାଁର ବୃଦ୍ଧା ସାରଥି ନାୟକ। ବୟସ ପାଖାପାଖି 65 ବର୍ଷ। ମାତ୍ର ଗୋଟିଏ କାନ୍ଧରେ ସ୍ୱାମୀ, ଆଉ ଗୋଟିଏ କାନ୍ଧରେ ଭେଣ୍ଟିଆ ପୁଅର ବୋଝ। ସ୍ୱାମୀ ଗୌରାଙ୍କ ନାୟକ ପକ୍ଷାଘାତ ରୋଗରେ ପଡ଼ି ଛଟପଟ ହେଉଛନ୍ତି, ଆଉ ପୁଅ ବାଦଲ ନାୟକ ଗତ 20 ବର୍ଷ ଧରି ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ଅର୍ଥ ଅଭାବରୁ ଭେଣ୍ଟିଆ ପୁଅର ଚିକିତ୍ସା ହୋଇପାରୁନାହିଁ। ପୂର୍ବରୁ ସ୍ୱାମୀ ଗୌରାଙ୍କ ମୂଲ ମଜୁରୀ ଲାଗିଲେ ପରିବାର ଚଳୁଥିଲା, ମାତ୍ର ଏବେ ସେ ଦିବ୍ୟାଙ୍ଗ। ଉଭୟ ସ୍ୱାମୀ ଓ ପୁଅ ଭିନ୍ନକ୍ଷମ ହେବାରୁ ଅସହାୟ ହୋଇପଡ଼ିଛନ୍ତି ସାରଥି। ତଥାପି ପରିଣତ ବୟସରେ ଉଭୟ ସ୍ୱାମୀ ଓ ପୁଅକୁ ସେବା କରି ଥକି ପଡ଼ିଥିଲେ ମଧ୍ୟ ହାର ମାନିନାହାନ୍ତି ବୋଲି କୋହଭରା କଣ୍ଠରେ କହନ୍ତି ସାରଥି। ଆଜି ହଁ ହେଇଗଲା 20 ବର୍ଷ ଖଣ୍ଡେ କି ସ୍ୱାମୀର ବି ତ 10 ବର୍ଷ କି ପାଖାପାଖି ବେଶୀ ହେଇଯାଇଛି। ତାଙ୍କେ ଆମେ ଏଇ କଣ୍ଟ୍ରୋଲ ଚାଉଳ ପାଉଛେ, ଭତ୍ତା ପଇସା ପାଉଛେ, ଏଇଆରେ ଚଳୁଛେ, ଆର୍ ମୁଇଁ ପାଉଛେ 500। ଏଇଆ ଧାର ଉଧାର କରି ଆଣିଥାଉ, ଦୋକାନ ଆଣିକରି ଏଇ ପଇସାଟା ସୁଝୁ। ଡାକ୍ତର ଦେଖାଣି ଆଉଥିଲା ଯେ ଭଲ ହେଲାନି, ଆଉ ଏଇନା ଟିକେ ଚେରମୁଡ଼ି ଖିଆଉଛି। ଏଇ ଚାଉଳ 35 କିଲୋ ପାଉଛେ, ଆଉ ଭତ୍ତା 700 ନେଖା ପାଉଛେ, ଟିକେ ଟିକେ ଚଳିଯାଉଛେ। ବହୁ ଦୟନୀୟ ଅବସ୍ଥାରେ ଦିନ ବିତାଉଛନ୍ତି ଏହି ପରିବାର। ଅନ୍ୟପକ୍ଷେ ଏହି ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ମିଳିଥିଲେ ମଧ୍ୟ ଏହାକୁ କିପରି ବ୍ୟବହୃତ ହୁଏ ସେ ବିଷୟରେ ମଧ୍ୟ ଏମାନଙ୍କୁ ଜଣାଇବାକୁ କେହି ନାହିଁ। ଫଳରେ ସରକାରୀ ସୁବିଧାଠାରୁ ବହୁ ଦୂରରେ ରହି ଜୀବନ ସହ ସଂଗ୍ରାମ କରି ଚାଲିଛନ୍ତି ଏହି ଦୁଃଖୀ ଓ ଅଭାବୀ ପରିବାର। ସେପଟେ ଯଦି ସରକାରୀ କିମ୍ବା କୌଣସି ସଂଗଠନ ତରଫରୁ ସହାୟତା ମିଳେ, ତେବେ ଏହି ଦୁଃଖୀ ପରିବାର ମୁହଁରେ ହସ ଫୁଟନ୍ତା ବୋଲି କହିଛନ୍ତି ଗ୍ରାମବାସୀ। ହଁ, ଆମେ ତ ଯେହେତୁ ଏଇ ପାଖରେ ରହୁଛେ, ତାଙ୍କ ସେ ଗୋଟେ ସାହିରେ ଆମେ ସବୁଦିନ ଜାଣି ଆସିଛୁ, ସେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ପୁଅଟିର ଗୋଡ଼ ହାତ ପଡ଼ିଗଲା ପରେ ସେ ବିଭିନ୍ନ ଜାଗାରେ ଚିକିତ୍ସା ମଧ୍ୟ କରାହେଇଥିଲା, ବିଭିନ୍ନ ଔଷଧକୁ ଦିଆହେଇଥିଲା, କିନ୍ତୁ କୌଣସି ପ୍ରକାର ସେ ଭଲ ହେଲାନି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ବିଛଣାରେ ପଡ଼ି ରହିଛି, ଏବଂ ତା'ପରେ ପରେ ତାଙ୍କ ବାପାଙ୍କର ଗୌରାଙ୍ଗ ନାୟକ ଯିଏ ତାଙ୍କ ବାପା, ତାଙ୍କର ମଧ୍ୟ ପାରାଲିସିସ୍ ହେଲା। ସେ ବି ମେଡ଼ିକାଲରେ ଚିକିତ୍ସିତ ହୋଇକରି ଆସିଲେ, ଯଦିଓ ତାଙ୍କର ବି ବର୍ତ୍ତମାନ ଗୋଡ଼ ହାତ ଅକର୍ମଣ୍ୟ ହୋଇଯାଇଛି, ଛୋଟେଇ ଛୋଟେଇ ଚାଲୁଛନ୍ତି। ଆଉ ତାଙ୍କ ସ୍ତ୍ରୀ ଅଛନ୍ତି, ଜମିବାଡ଼ି ତାଙ୍କର ସେମିତି କିଛି ନାହିଁ, ସେ ଭତ୍ତା ଟଙ୍କା ଏବଂ କିଛି କଣ୍ଟ୍ରୋଲ ଚାଉଳ ପାଆନ୍ତି, ସେଇଥିରେ ବହୁତ ଦୁଃଖ କଷ୍ଟରେ ସେମାନେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ବୃଦ୍ଧା ସାରଥି। ବୟସର ଅପରାହ୍ନରେ ସାହା ହେବାକୁ କେହି ନାହିଁ, ପରିବାର ପାଳିବା ପାଇଁ ଜାରି ରହିଛି ସଂଘର୍ଷ। ତେବେ କିଛି ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ସାରଥି। ମୟୂରଭଞ୍ଜ ବାଗରିବସିରୁ ଆଲୋକ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।